ତ ପଞ୍ଚମୁଖୀ ଝରଣାରେ ଭଲସେ ପେଟେ ପାଣି ପିଇ ସେଠି ବହୁତ ସାରା ଓଦା ହେଇଗଲି। ଯାହା ହବ ଦେଖାଯିବ। ଏତେ ଖରାରେ ଓଦା ହେଇଗଲି, ଡ୍ରେସ୍ ବି ମୋର ଶୁଖିଗଲା। ତାପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ଗୋଟେ ମାଉଣ୍ଟେନ୍ ଉପରେ, ଥିଲା ବହୁତ ବଡ଼ ଶିବଲିଙ୍ଗ। ତ ସେଠିକି ଯିବା ପାଇଁ ବି ବହୁତ ଟାଇମ୍ ଲାଗିଲା, ଚାଲି ଚାଲି ଯିବାକୁ ପଡ଼ିଲା ଉପରକୁ। ତ ଶିବଲିଙ୍ଗ ଉପରେ ଅଛନ୍ତି ନନ୍ଦୀ। ତ ନନ୍ଦୀଙ୍କ କାନରେ ଏମିତି ହାତ ଦେଇକି ଦେଖିଲେ ଆମେ ଯେଉଁ ଶ୍ରୀଶୈଲମ ଯାଇଥିଲୁ ମନ୍ଦିର, ହଁ, ମୁଁ ଜ୍ୟୋତିର୍ଲିଙ୍ଗ, ଡିଲିଟ୍ ତ ସେଇଟା କୁଆଡ଼େ ହେଇସାରିଲା ପରେ ଦେଖାଯିବ। ସବୁ କ୍ଲିୟର ମୁଁ କରିଦେବି ଟ୍ରାଏ ତାଙ୍କ କଲି, ମୋତେ ଗ୍ୟାଲେରୀ ଟିକେ ଟିକେ ଜଷ୍ଟ ଦେଖାଗଲା। ଏମିତି ବି ଆମର ଆଖି ପାୱାର ନାହିଁ କି ମାଉଣ୍ଟେନ୍ ତଳକୁ ଏମିତି ଦେଖିବୁ। ତଥାପି ଲୋକମାନେ ଟ୍ରାଏ କରୁଥିଲେ, ମୁଁ ବି ମଧ୍ୟ ଟ୍ରାଏ କଲି। ଯେହେତୁ ଇଭିନିଂ ଟାଇମ୍ ଥିଲା, ମାଉଣ୍ଟେନ୍ ଉପରୁ ଭ୍ୟୁ ତ ବହୁତ ହି ସୁନ୍ଦର ଲାଗୁଥିଲା ସନଲାଇଟ୍ ପଡ଼ିକି। ଆଉ ତାପରେ ସେଠି ଟେଲିସ୍କୋପ୍ ବି ଥିଲା ଦେଖିବା ପାଇଁ ଶ୍ରୀଶୈଲମ ମନ୍ଦିର। ତ ସେଠି ଆମେ 10 ରୁପିଜ୍ ଦେଇକି ଶ୍ରୀଶୈଲମ ମନ୍ଦିର ଦୂରରୁ ପୁରା ଦେଖିଲୁ। ଆଉ ତାପରେ ବି ମଧ୍ୟ ନନ୍ଦୀଙ୍କ ଉପରେ ଯାଇକି ବି ଦର୍ଶନ କରିବା ପାଇଁ ଟ୍ରାଏ କଲୁ। ଆଗକୁ ଏମିତି ଏକ୍ସାଇଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।